ଜୟ ଜଗନ୍ନାଥ ପ୍ରିୟ ସହୋଦର। ମୁଁ ଆପଣମାନଙ୍କର ପ୍ରିୟ ନାଟ୍ୟକାର ନବଘନ ରାଉଳ। ବଡ଼ କଥା ହେଉଛି, ବର୍ତ୍ତମାନ କିଛି ନାଟ୍ୟକାର ବନ୍ଧୁଙ୍କର ଅଭିଯୋଗ ରହିଲା ଯେ ସେମାନେ ନାଟକ ଲେଖୁଛନ୍ତି, ଅଥଚ ନାଟକ ପରିବେଶିତ ହୋଇପାରୁନାହିଁ। ମୋର କହିବାର କଥା, କିଛି ନୂଆ ନୂଆ ନାଟ୍ୟକାରମାନେ ୟା ଭିତରକୁ ପ୍ରବେଶ କରିବାକୁ। ବଡ଼ କଥା ହେଉଛି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଚ୍ୟାନେଲଟିକୁ ଦେଖନ୍ତୁ। ସ୍କ୍ରିପ୍ଟ ରାଇଟର ଶ୍ରୀମାନ ନବଘନ ରାଉଳ ଚ୍ୟାନେଲଟି। ଫିଲ୍ମ ଜଗତରେ ସ୍କ୍ରିପ୍ଟ ରାଇଟରର ବହୁତ ଅଭାବ ରହିଛି। ଆପଣମାନେ ଯଦି କିଛି ଟିପ୍ସ ପାଇପାରିବେ ମୋ ମାଧ୍ୟମରେ, ତାହେଲେ ଆପଣ ୟାକୁ ମଧ୍ୟ କ୍ୟାରିୟର କରିପାରିବେ। ଗୋଟେ ବଡ଼ କଥା, ଆପଣ ମନରେ ପ୍ରଥମ ନିଷ୍ପତ୍ତି ନେବା ପାଇଁ ପଡ଼ିବ ଯେ ସମସ୍ତେ କହନ୍ତି ଯେ ନାଟକାର ହେବ ସେ ମା ପେଟରୁ ହିଁ ଚୁଟା ନେଇକି ଆସିଥାଏ। ଆମ ପ୍ରାୟ ସମସ୍ତେ କହନ୍ତି। ଏଇ କଥାଟାକୁ ଗୋଟେ ନିଛକ ଭୁଲ ବୋଲି ଆମକୁ ପ୍ରମାଣିତ କରିବାକୁ ପଡ଼ିବ, ଭୁଲି ଯିବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଆମେ ଯାହା କରିବା ତାହାକୁ ହିଁ ଦେଖେଇବା। ଆମକୁ ପ୍ରତ୍ୟେକ ଦିନ କିଛି ପଢ଼ିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ କିଛି ପଢ଼ିବା ପାଇଁ ପଡ଼ିବ, ସେ ପେପର ହେଉ କି କିଛି କାହାଣୀ ହେଉ। ଆପଣଙ୍କୁ କାହାଣୀ କେମିତି କ୍ରିଏସନ୍ କରିବା ପାଇଁ ପଡ଼ିବ, ସେଇଟା ଗୋଟେ ବଡ଼ ଚିନ୍ତା। ଆଉ କାହାଣୀ ଏମିତି କ୍ରିଏସନ୍ କରିବା ପାଇଁ ପଡ଼ିବ, ରାମ ଗୋଟିଏ ଭଲ ପିଲା। ଖାଲି ରାମ ଗୋଟିଏ ଭଲ ପିଲା କହିଦେଲେ ଆମେ ହେବ ନାହିଁ। ରାମ ଗୋଟେ ହୋଟେଲରେ କାମ କରୁଛି। ବାବୁ ଜଣେ ଆସୁଛନ୍ତି, ଆସିକି ପହଞ୍ଚିକି ତାଙ୍କର ଖାଇସାରିଲା ପରେ ୟାକୁ ଟିପ୍ସ ଦେଇକି ପଳେଇ ଯାଉଛନ୍ତି। ପଳେଇ ଗଲା ପରେ ଇଏ ଦେଖୁଛି ଯେ ବଟୁଆଟି ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ନେଇକି ଯାଇ ଯେଉଁ ଲୋକ ଥିଲେ, ବାବୁ ଗଲେ କୁଆଡ଼େ? ନା, ସେ ନାହାନ୍ତି, ସେ ତ ଚାଲିଗଲେଣି, ଗାଡ଼ି ଚାଲିଗଲା। ତା ପରଦିନ ସେ ଆସିକି ପହଞ୍ଚନ୍ତି। ସେ ଆସିକି ତାଙ୍କ ହେଉଛି ପୁଣି ସେ ବଟୁଆଟି ତାଙ୍କୁ କହୁଛି, ଆଜ୍ଞା, ଆପଣ ବଟୁଆଟା ପଡ଼ିଥିଲା ଆପଣଙ୍କ ଚାଲିଗଲା ପରେ। ଏଇଟା ଆମେ ରାମ ଗୋଟେ ଖାଲି ଭଲ ପିଲା କହିଦେଲେ ହେବନି, ତାକୁ କ୍ରିଏସନ୍ କରିକି ଦେଖେଇବାକୁ ପଡ଼ିବ। ତାଙ୍କୁ ଭଲ ପିଲା ବୋଲି ପ୍ରମାଣିତ କରିବା ପାଇଁ ପଡ଼ିବ। କାହାଣୀକି ଆମେ ଯେତେ ସାବଲୀଳ କରିବା, ସିଧା କରିବା, ତାପରେ ଯାଇ ଆମକୁ ଲୋକ ଗ୍ରହଣ କରିବେ। ଆଉ ବର୍ତ୍ତମାନ ସମୟରେ କାହାଣୀକାର ଅନେକ ବୁଲୁଛନ୍ତି, ଅନେକ ଲେଖୁଛନ୍ତି, ବହୁତ ବି ଆଗକୁ ଲେଖିବେ, କିନ୍ତୁ କୋଉଠି ନା କୋଉଠି ସେମାନଙ୍କ ପାଖରେ ଭୁଲ ରହିଯାଉଛି, ଯେଉଁ ଭୁଲ ପାଇଁ ସେମାନେ ନିର୍ଦ୍ଦେଶକ ପାଖରୁ ହଉ କି ପରିଚାଳକ ପାଖରୁ ହଉ କି ମାଲିକଙ୍କ ପାଖରୁ ହଉ, ସେମାନେ ଫେଲୁଅର ହେଇକି ଫେରି ଆସୁଛନ୍ତି, ମନ ଭାଙ୍ଗି ରହିଯାଉଛନ୍ତି। ତେଣୁ ସେମାନେ ପ୍ରଥମେ ଚିନ୍ତା କରିବା ଦରକାର ଯେ କେମିତି ଆମେ କାହାଣୀର ୱାନ୍ ଲାଇନ୍ଟାକୁ ଠିକ୍ ରଖିବା। ୱାନ୍ ଲାଇନ୍ କ'ଣ? ଯେ ରାମ ଯିବେ ବନବାସ। ରାମ ବନବାସ ଯିବେ ମାନେ ଆମକୁ ଯିବେ, କୋଉ ଦିଗରେ ଦେଇକି ଯିବେ, ତାଙ୍କ ସହିତ କିଏ କିଏ ଯିବେ, ତାଙ୍କ ଚରିତ୍ର କ'ଣ କ'ଣ ହବା ଦରକାର ଏବଂ ୱାନ୍ ଲାଇନ୍ କରି ଲେଖିବା ପାଇଁ ପଡ଼ିବ। ରାମ ଚରିତ୍ର, ରାମାୟଣର ଯେମିତି ଭରତ, ତାଙ୍କ ଚରିତ୍ର ଏମିତି, ଲକ୍ଷ୍ମଣ ତାଙ୍କ ଚରିତ୍ର ଏମିତି, ରାମ ତାଙ୍କ ଚରିତ୍ର ଏମିତି, ଯେମିତି ଆମର ରାମାୟଣ ନାଟକ ଚାଲିଛି, ସେମିତି ଆମକୁ କାହାଣୀ, ଏକ ବଳିଷ୍ଠ କାହାଣୀ, ସିଧା କାହାଣୀ କରିବା ପାଇଁ ପଡ଼ିବ। ଆଉ ଗୋଟେ ବଡ଼ କଥା, ଉଦ୍ଭଟ ଭାବନା ନ ନେଇ, ଉଦ୍ଭଟ କଥା ନ ଲେଖି, ଆଉ ଯେତେବେଳେ ଲେଖା ହବ, ଲେଖୁଛନ୍ତି ଜଣେ ନାଟ୍ୟକାର, ସେ ଲେଖା ଆରମ୍ଭ କରିବା ପୂର୍ବରୁ ତାଙ୍କୁ ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ ଯେ ଓଡ଼ିଆରେ ଲେଖିବା ପାଇଁ ଚିନ୍ତା କରିବ। କାରଣ ଆମ ସାଧାରଣ ଓଡ଼ିଆ ଲୋକ ଓଡ଼ିଆ ଭାବନାକୁ ନେଇ ସେମାନେ ବଞ୍ଚିଛନ୍ତି। ଓଡ଼ିଆ ଭାଷାରେ ଲେଖିଲେ, ଓଡ଼ିଆ ଭାଷାରେ ଯେତେବେଳେ ଲେଖୁଛନ୍ତି, କେବଳ ଓଡ଼ିଆ ଯେଉଁ ମୁଁ, ସେ, ସେମାନେ, ଅଥବା, କିନ୍ତୁ, ଏ ଶବ୍ଦକୁ ଟୋଟାଲ ଶେଷ କରିବା ପାଇଁ ପଡ଼ିବ। କାରଣ ଏସବୁ ବେଶୀ ଯଦି କରାଯାଏ, ତାହେଲେ ନାଟକ ର କମଜୋର ଆସିବ। ସେଠି ପ୍ରତି ଧ୍ୟାନ ଦେବେ। ଦ୍ୱିତୀୟ କଥା ହେଉଛି ଯେ ନାଟକ ଯେତେବେଳେ ଲେଖିବେ, ସବୁ ଦିଗକୁ ତର୍ଜମା କରିବେ। ନାଟକ ଲେଖିଲା ବେଳେ ଯଦି ଉଭୟ ଦିଗକୁ ତର୍ଜମା କରିବେ, ତାହେଲେ ନାଟକଟି ସଫଳତା ପାଇବ। ଯେଉଁ କାହାଣୀ ତିଆରି କରିବେ ଏବଂ ଯେଉଁମାନେ ଆପଣ ଲେଖି ସାରିଲା ପରେ, କାହାଣୀ ତିଆରି କରି ସାରିଲା ପରେ କ'ଣ କରିବେ ନା, ତାକୁ ଜଣେ ସେମିତି ବନ୍ଧୁଙ୍କ ପାଖରେ ଆପଣ ବାରମ୍ବାର ଆଲୋଚନା କରନ୍ତୁ। ତାଙ୍କ ସହିତ ଆଲୋଚନା କଲେ କ'ଣ ହବ ନା, ସେ ନାଟକଟା କେତେ ମାତ୍ରାରେ ଲୋକ ଆଦୃତ ହେଇପାରିବ, ତାହାକୁ ଆପଣ ଜାଣିପାରିବେ। ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଜି ପାଇଁ ଏତିକି।